ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ଜନଶିକ୍ଷା ବିଷୟବସ୍ତୁକୁ ନେଇ ଏକ ସୁନ୍ଦର ରଚନା ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆମର ଦେଶ ଭାରତ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖରେ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା କିନ୍ତୁ ଏବେ ମଧ୍ୟ କେତୋଟି ସମସ୍ୟାର ସମାଧାନ ହୋଇପାରିନାହିଁ ଏହି ସମସ୍ତ ସମସ୍ୟା ବ୍ୟତୀତ ନିରକ୍ଷରତା ଏକ ମୁଖ୍ୟ ସମସ୍ୟା ଆଜି ଆମ ଦେଶରେ ସ୍ୱାକ୍ଷର ସଂଖ୍ୟା ବ୍ୟତୀତ ନିରକ୍ଷର ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ତେଣୁ ଆମ ଦେଶରେ ଛଅରୁ ଚଉଦ ବର୍ଷ ପର୍ଯ୍ୟନ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି ଏହାର ସୁବିଧା ପାଇଁ ଆମ ଦେଶରେ ବର୍ତ୍ତମାନ ଜନଶିକ୍ଷା ବା ପ୍ରୌଢ଼ ଶିକ୍ଷା କାର୍ଯ୍ୟକାରୀ କରାଯାଉଛି ଉଣେଇଶହ ଅଠସ୍ତରି ମସିହା ଅକ୍ଟୋବର ଦୁଇ ତାରିଖରୁ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଦିନଠାରୁ ଏହାକୁ କାର୍ଯ୍ୟକାରୀ କରାଯାଉଛି ବର୍ତ୍ତମାନ ପ୍ରୌଢ଼ ଶିକ୍ଷା ଜନଶିକ୍ଷା ନାମରେ ନାମିତ ହୋଇଛି ଭାରତ ଏକ ବିଶାଳ ଦେଶ ଏହା ଆୟତନରେ ସପ୍ତମ କିନ୍ତୁ ଲୋକ ସଂଖ୍ୟାରେ ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର ବିଗତ ଜନଗଣନାରୁ ଜଣାଯାଇଛି ଯେ ଏହି ଦେଶର ନିରକ୍ଷର ଲୋକ ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ର ତୁଳନାରେ ବେଶୀ ନିରକ୍ଷର ଲୋକ ଦେଶ ପ୍ରଗତିର ବାଧକ ତେଣୁ ଦେଶ ପ୍ରଗତି କରିବା ନିମନ୍ତେ ନିରକ୍ଷରତାକୁ ଦୂରୀକରଣ ନିମିତ୍ତ ଜନଶିକ୍ଷା କାର୍ଯ୍ୟକ୍ରମକୁ ଚାଲୁ ରଖିବା ଆବଶ୍ୟକ ଯେଉଁମାନେ ଅଶିକ୍ଷିତ ସେମାନେ ନାନା କୁସଂସ୍କାର ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି ଏଭଳି ଲୋକେ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ରହନ୍ତି ତେଣୁ ସେମାନଙ୍କୁ ସମାଜରୁ ମୁକ୍ତ କରିବା ପାଇଁ ଜନଶିକ୍ଷାର ପ୍ରଚଳନ ଆବଶ୍ୟକ ହୋଇଥାଏ ସମାଜରେ ହରିଜନ ଆଦିବାସୀ ଶ୍ରେଣୀର ଲୋକ ବସବାସ କରୁଛନ୍ତି ଏମାନେ ମଧ୍ୟ ସମାଜର ଏକ ଅଂଶ ଏହି ଲୋକମାନେ ଅଧିକାଂଶ ଅଶିକ୍ଷିତ ଓ ଦୁସ୍ତ ଜୀବନଯାପନ କରନ୍ତି ସେମାନଙ୍କର ତଥା ସମାଜରେ ବାସ କରୁଥିବା ଦୁର୍ବଳ ଶ୍ରେଣୀର ଉତ୍ଥାନ ପାଇଁ ଜନଶିକ୍ଷା କାର୍ଯ୍ୟକ୍ରମ ଗ୍ରହଣୀୟ ହୋଇଥାଏ ଭଲ ମନ୍ଦ ଠିକ୍ ଭୁଲ ବୁଝିବା ଓ ସଂସାରରେ ଘଟୁଥିବା ଘଟଣା ସହିତ ପରିଚିତ ହେବା ନିରକ୍ଷର ପକ୍ଷରେ ସହଜ ନୁହେଁ ଏଣୁ ବାହ୍ୟ ଜ୍ଞାନ ବିକାଶ ଓ ବୁଝି ବିଚାରି କାମ କରିବାର ପ୍ରେରଣା ଜନଶିକ୍ଷା ଦେଇଥାଏ ତେଣୁ ଏହାର ଆବଶ୍ୟକତା ବେଶୀ ଦେଶରେ ଶିକ୍ଷାଲାଭ ଅତିକ୍ରାନ୍ତ କରିଥିବା ଲୋକମାନଙ୍କୁ ଅର୍ଥାତ୍ ବୁଢ଼ାବୁଢ଼ୀମାନଙ୍କୁ ଶିକ୍ଷିତ କରାଇବା ଜନସାଧାରଣଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଜନଶିକ୍ଷା କାର୍ଯ୍ୟାଳୟମାନ ନିର୍ମାଣ କରାଯାଇଛି ଏଥିପାଇଁ ନୈଶ୍ୟ ବିଦ୍ୟାଳୟମାନ ସ୍ଥାପିତ କରାଯାଇଛି ବିଭିନ୍ନ କର୍ମଚାରୀମାନେ ଏହାର ପରିଚାଳନା ପାଇଁ କାର୍ଯ୍ୟଭାର ବହନ କରିଛନ୍ତି ଜନଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ କରାଯାଇ ନିରକ୍ଷରଙ୍କୁ ସ୍ୱାକ୍ଷର କରାଯାଉଛି ଜନଶିକ୍ଷା ବା ପ୍ରୌଢ଼ ଶିକ୍ଷା ପକ୍ଷରୁ ବହି ସ୍ଲେଟ୍ ପ୍ରଭୃତି ଏଥିପାଇଁ ଯୋଗାଇ ଦିଆଯାଉଛି ବ୍ଲକମାନଙ୍କର ଜନଶିକ୍ଷା ଅଧିକାରୀମାନେ କାର୍ଯ୍ୟ ତଦାରଖ କରନ୍ତି ମନୋରଞ୍ଜନ ଆଦି ଆକର୍ଷଣୀୟ ପଦ୍ଧତିରେ ଜନଶିକ୍ଷାର ସଫଳତା ପାଇଁ ଉଦ୍ୟମ କରାଯାଉଛି ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମକୁ ସଫଳ ଏବଂ ତ୍ୱରାନ୍ୱିତ କରାଯିବା ପାଇଁ ଅଜସ୍ର ଅର୍ଥ ଖର୍ଚ୍ଚ କରାଯାଉଛି ଆମ ଦେଶରେ ଅଶିକ୍ଷିତ ବା ନିରକ୍ଷରଙ୍କ ସଂଖ୍ୟା ଅଧିକ ସେମାନଙ୍କୁ ସାକ୍ଷର ବା ଶିକ୍ଷିତ କରାଇବା ଏକ ଚିନ୍ତାଜନକ ବିଷୟ କାରଣ ପାଠପଢ଼ାର ସମୟ ଅତିକ୍ରାନ୍ତ ହୋଇଥିବାରୁ ସେମାନେ ପିଲାଙ୍କ ପରି ଭଲ ପଢ଼ିବେ ନାହିଁ କାରଣ ସେମାନେ ଜଞ୍ଜାଳଗ୍ରସ୍ତ ହେତୁ ସେମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ନଥାଏ ଜନଶିକ୍ଷା ବା ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମର କେତେକ ଅପକାରିତା ଥିଲେ ମଧ୍ୟ ଉପକାରିତା ଖୁବ୍ ବେଶୀ ନିରକ୍ଷରତା ଏକ ଜାତୀୟ କଳଙ୍କ ଅଟେ ଏହି ସମସ୍ୟାର ସମାଧାନ ନିମନ୍ତେ ଜନଶିକ୍ଷା କାର୍ଯ୍ୟକ୍ରମ ଅତ୍ୟନ୍ତ ଉପାଦେୟ ସରକାର ଏବଂ ଜନସାଧାରଣ ଦେଶରୁ ନିରକ୍ଷରତାର ମୂଳପୋଛ ପାଇଁ આગ્રહીવાચિત હેબા ઉચિત આણું કેપરી લાગી છે કમેન્ટ માધ્યમને નિશ્ચય જણાઈએ લાઈક સેર સબસ્ક્રાઈબ કરવા જમરૂ ભૂલવે ધન્યવાદ